ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣ ଆମ ପରମ୍ପରା। ଆଜିର ଭିଡ଼ିଓରେ ଅଛି ମାର୍ଗଶିର ମାସ ମାଣବସା ବିଷୟରେ କିଛି ପ୍ରଶ୍ନ ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ମାର୍ଗଶିର ମାସ ମାଣବସା ବେଳେ କେଉଁ ଫୁଲ ବେଶୀ ଫୁଟୁଥାଏ? ଅପସନ୍ସ ହେଉଛି 1 କାଞ୍ଚନ, 2 ଗୋଲାପ, 3 ଗେଣ୍ଡୁ, 4 ମଲ୍ଲି। ଉତ୍ତର ହେଉଛି ଅପସନ୍ 3 ଗେଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ମାଣବସାରେ ମା ଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ କ'ଣ ପୂଜା କରାଯାଏ? ଅପସନ୍ସ ହେଉଛି 1 ଧାନ, 2 ଗହମ, 3 ମାଣ୍ଡିଆ, 4 ବିରି। ଉତ୍ତର ହେଉଛି ଅପସନ୍ 1 ଧାନ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀଙ୍କ ଆସ୍ଥାନ ପଛରେ ଯେଉଁ ଝୋଟି ଦିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ପଦ୍ମ ଝୋଟି, 2 ଧାନ ଶୀଷା ଝୋଟି, 3 ପତର ଝୋଟି, 4 ପିରୁଆ ଝୋଟି। ଉତ୍ତର ହେଉଛି ଧାନ ଶୀଷା ଝୋଟି। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀ କେଉଁ ପୁଷ୍ପ ଉପରେ ବିରାଜିତ? ଅପସନ୍ସ ହେଉଛି 1 କମଳ, 2 କଇଁ, 3 ପାରିଜାତ, 4 ମନ୍ଦାର। ଉତ୍ତର ହେଉଛି ଅପସନ୍ 1 କମଳ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଅନୁସାରେ କେଉଁ ଚଣ୍ଡାଳୁଣୀ ଘରେ ମାତା ଲକ୍ଷ୍ମୀ ପୂଜା ପାଇଥିଲେ? ଅପସନ୍ସ ହେଉଛି 1 ଶ୍ରୀୟା ଚଣ୍ଡାଳୁଣୀ, 2 ଦୁଲଣୀ, 3 ବିନତି, 4 ରମା। ଉତ୍ତର ହେଉଛି ଅପସନ୍ 1 ଶ୍ରୀୟା ଚଣ୍ଡାଳୁଣୀ। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କ ବାହନ କିଏ? ଅପସନ୍ସ ହେଉଛି 1 ପଦ୍ମଫୁଲ, 2 ଧବଳ ପେଚା, 3 ମୃଗ, 4 ସିଂହ। ଉତ୍ତର ହେଉଛି ଅପସନ୍ 2 ଧବଳ ପେଚା। ପରବର୍ତ୍ତୀ ପ୍ରଶ୍ନ, ମାତା ଲକ୍ଷ୍ମୀଙ୍କ ମାଣ ଓଷା ଭୋଗ କାହାକୁ ଦିଆଯାଏ ନାହିଁ? ଅପସନ୍ସ ହେଉଛି 1 ବଡ଼ ବୋହୂ, 2 ବଡ଼ ଝିଅ, 3 ବାହା ହୋଇଯାଇଥିବା ଝିଅ, 4 ବାହା ହୋଇଯାଇଥିବା ପୁଅ। ଉତ୍ତର ହେଉଛି ଅପସନ୍ 3 ବାହା ହୋଇଯାଇଥିବା ଝିଅ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମାତା ଲକ୍ଷ୍ମୀଙ୍କର ଜନ୍ମତିଥି କେବେ ପାଳନ କରାଯାଏ? ଅପସନ୍ସ ହେଉଛି 1 ସୁଦଶା ବ୍ରତ, 2 କୁମାର ପୂର୍ଣ୍ଣିମା, 3 ଦୀପାବଳି, 4 ମାର୍ଗଶିର ମାସରେ। ଉତ୍ତର ହେଉଛି ଅପସନ୍ 2 କୁମାର ପୂର୍ଣ୍ଣିମୀ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ପୂଜାରେ ମାଣ ଉପରେ ହଳଦୀ ପାଣିରେ ଧୋଇ କେତୋଟି ଗୁଆ ରଖାଯାଏ? ଅପସନ୍ସ ହେଉଛି 1 1, 2 2, 3 3, 4 4। ଉତ୍ତର ହେଉଛି ଅପସନ୍ 3 3। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ପଡ଼େ ତାକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ଅପୂଜା ପାଳି, 2 ଅବଢ଼ା ପାଳି, 3 ଅଲାଗି ପାଳି, 4 ଅଗୁଆ ପାଳି। ଉତ୍ତର ହେଉଛି ଅପସନ୍ 3 ଅଲାଗି ପାଳି। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସରେ ବସାଇଥିବା ମାଣକୁ କେଉଁ ମାସରେ ଉଦଯାପନ କରାଯାଏ? ଅପସନ୍ସ ହେଉଛି 1 ମାଘ କିମ୍ବା ଚୈତ୍ର, 2 ମାଘ କିମ୍ବା ବୈଶାଖ, 3 ଚୈତ୍ର କିମ୍ବା ବୈଶାଖ, 4 ବୈଶାଖ କିମ୍ବା ଜ୍ୟେଷ୍ଠ। ଉତ୍ତର ହେଉଛି ଅପସନ୍ 2 ମାଘ କିମ୍ବା ବୈଶାଖ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you.